ଗଜପତି ଗୋପୀନାଥ ନାରାୟଣ ଦେବଙ୍କ ସ୍ଥାନ ନେଲେ ଝିଅ କଲ୍ୟାଣୀ ଦେବୀ। ପାରମ୍ପରିକ ରୀତିରେ ରାଜ୍ୟାଭିଷେକ ସହିତ କଲ୍ୟାଣୀ ଦେବୀଙ୍କୁ ଦିଆଯାଇଛି ଗଜପତି ଉପାଧି। ପାରଳାଖେମୁଣ୍ଡର ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କର 76 ବର୍ଷରେ ଦେହାନ୍ତ ହୋଇଥିଲା। ଏହାପରେ ବିଧି ମୁତାବକ ରାଜପୁରୋହିତଙ୍କ ଉପସ୍ଥିତିରେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଝିଅ କଲ୍ୟାଣୀ ଦେବୀ ଗଜପତି। ପୂଜାର୍ଚ୍ଚନା ପରେ ରାଜପୁରୋହିତ ପାରିଷଦ ବର୍ଗଙ୍କ ଉପସ୍ଥିତିରେ କଲ୍ୟାଣୀ ଦେବୀ ରାଜସିଂହାସନ ଆରୋହଣ କରିଛନ୍ତି। ମୋ ବାପାଙ୍କ ପରେ ମୁଁ ରାଜ ପରିବାରର ଦାୟିତ୍ୱ ନେଲି। ଆମ ସହିତ ଅଛନ୍ତି ଯିଏକି ଏଇ ଯେଉଁ ରଜାବଂଶର ବହୁ ବର୍ଷ ଧରି ରହିଆସିଛନ୍ତି। କୃଷ୍ଣଚନ୍ଦ୍ର ଗଜପତି କଥା କହିବା, ଗୋପୀନାଥ ଗଜପତିଙ୍କ କଥା କହିବା, ତାଙ୍କ ସହିତ ରହିଆସିଛନ୍ତି। କ'ଣ କହିବା ସାର୍, କ'ଣ ରହିଥିଲା ଯେଉଁ ମହତ୍ଵ, କ'ଣ ରହିଥିଲା ଗଜପତି ମହାରାଜ? ମୋର ଜୀବନ ସାରା ତାଙ୍କ ଜୀବନ ମୋର କାର୍ଯ୍ୟ କଲି, ତାଙ୍କ ପାଖରେ କଲି, ତାଙ୍କ ପାଖରେ କଲି, ପ୍ରାୟ 45 ବର୍ଷ କଲି, ମୋର କୁଟୁମ୍ବ ସହ ବଞ୍ଚିଲି। ତାଙ୍କୁ କୋଟି କୋଟି ନମସ୍କାର, ଆଉ କ'ଣ କହିବି, ବଡ଼ ଦୁଃଖର କଥା। ଆଉ ତାଙ୍କ ପାଖରେ ମଧ୍ୟ 24 ବର୍ଷ କାମ କଲି। ଦୁଃଖରେ କ'ଣ ପରମ୍ପରା ରହିଛି ୟା ପରେ? ଗତକାଲି ତ ଶବସତ୍କାର ବୋଲି ବର୍ତ୍ତମାନ କାଲି ଯେଉଁ ବିଧିବିଧାନ ସବୁ ଚଳିଲା, ମୋ ଛଡ଼ା ଅନ୍ୟ କାହାକୁ ପଚାରିନାହାନ୍ତି, ମୋଠୁ ସବୁ ଷ୍ଟେଟମେଣ୍ଟ ନେଲେ। ସେମିତି ସେ ଭାରତଭୂଷଣ ମହାନ୍ତି ଏବଂ ବସନ୍ତ ଦାସ ବାବୁ ରେକର୍ଡ କରିକିରି ସେ ଯେମିତି ପୁରା ଗୋପୀନାଥ କୃଷ୍ଣଚନ୍ଦ୍ର ଗଜପତିଙ୍କର କାର୍ଯ୍ୟକଳାପରେ ମୁଁ ବ୍ୟସ୍ତ ଥିଲି, ସେଭଳିଆ ସବୁ ଏଠି କାଲି ଚଳିଲା। ନିଶ୍ଚିତ ଭାବେ ଯେଉଁ ପରମ୍ପରା, ରାଜକୀୟ ପରମ୍ପରା ରହିଛି, ସେହି ପରମ୍ପରା ଅନୁସାରେ କାର୍ଯ୍ୟ ମଧ୍ୟ ହେବ। କ'ଣ କହିବା ସାର୍, କେତେ ଦୁଃଖ ପ୍ରକାଶ କରୁଛନ୍ତି ଆପଣ ବର୍ତ୍ତମାନ? ଆମେ ତ ସମ୍ପୂର୍ଣ୍ଣ ଭାବେ ଦୁଃଖିତ, ପାରଳା ଅଧିବାସୀ ଏବଂ ଗଜପତି ଜିଲ୍ଲାର ସମସ୍ତ ଜନସାଧାରଣ, ଦକ୍ଷିଣ ଓଡ଼ିଶାର ସମସ୍ତ ସାଧାରଣ ବର୍ତ୍ତମାନ ଦୁଃଖ ସାଗରରେ ବୁଡ଼ିକି ରହିଛନ୍ତି ଯେ ଆମେ ଆମର ପ୍ରିୟ ରାଜାଙ୍କୁ ହରେଇଛୁ। ଗତକାଲି ଦୀର୍ଘ ଦିନର ସ୍ୱାସ୍ଥ୍ୟ ଅବସ୍ଥା ଇଏ ହେବା ପରେ ଆମେ ରାଜାଙ୍କୁ ହରେଇଛୁ, କିନ୍ତୁ ଯାହା ହଉ ଗୋଟେ ଯେଉଁ ପରମ୍ପରା ଆମର ସ୍ୱତନ୍ତ୍ର ଗଜପତି ମହାରାଜାଙ୍କର ଥିଲା, ଯାହା ପାଇଁ ଆମେ ଗର୍ବ ଅନୁଭବ କରୁଥିଲୁ ସାରା ବିଶ୍ୱ ଦରବାରରେ ହଉ କି ଭାରତ ଦରବାରରେ ହଉ କି ଓଡ଼ିଶା ଦରବାରରେ, ଆମେ ଯେଉଁ ଗର୍ବ ଅନୁଭବ କରୁଥିଲୁ ପାରଳାଖେମୁଣ୍ଡି ଅଧିବାସୀ ବୋଲି କିମ୍ବା ଗଜପତି ମହାରାଜାଙ୍କର ଦାୟିତ୍ୱ ଭାବେ ଯେଉଁ ଆମେ ଗର୍ବ ଅନୁଭବ କରୁଥିଲୁ, ଆଜି ସେ ମହାରାଜାଙ୍କୁ ଆଜି ହରେଇ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ ପାରଳା ଅଧିବାସୀ। ନିଶ୍ଚିତ ଭାବେ କଲ୍ୟାଣୀ ଦେବୀ ଯିଏ ରଜା ଦାୟିତ୍ୱ ନେଇଛନ୍ତି, ଆପଣ ସାକ୍ଷାତ କରିବାକୁ ଆସିଛନ୍ତି, କ'ଣ? ନିଶ୍ଚୟ ଆମେ ଆଶା ରଖିଛୁ ଯେ ପରବର୍ତ୍ତୀ ଦାୟିତ୍ୱ ହିସାବରେ ଯେହେତୁ କଲ୍ୟାଣୀ ଗଜପତି, ରାଜକୁମାରୀ କଲ୍ୟାଣୀ ଗଜପତି ଗତକାଲି କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ରାଜାଙ୍କର ସିଂହାସନ ଆରୋହଣ କରିଛନ୍ତି, ଆଶା କରୁଛୁ ମହାରାଜ ଗୋପୀନାଥ ଗଜପତିଙ୍କ ପରି ତାଙ୍କର ବି କାର୍ଯ୍ୟକାଳ ରହିବ। ସିଏ ଯେମିତି ମିଷ୍ଟଭାଷୀ, ସରଳ ଏବଂ ଜନପ୍ରିୟ ରାଜା ଥିଲେ, ସେହିପରି ମଧ୍ୟ କଲ୍ୟାଣୀ ଗଜପତି ତାଙ୍କର ଆଗାମୀ ଦିନରେ ଲୋକଙ୍କ ସହିତ ସମ୍ପର୍କ ରହିବ ଏବଂ ଜନସାଧାରଣଙ୍କର ସେବା କରିବେ ଏବଂ ଲୋକଙ୍କ ସହିତ ରହିବେ ବୋଲି ଆଗାମୀ ଦିନରେ ଆମେ ଆଶା କରୁଛୁ ଏବଂ ପାରଳା ଜନସାଧାରଣ ଏବଂ ଗଜପତିବାସୀ ବହୁତ ଆଶା ରଖିଛୁ କଲ୍ୟାଣୀ ଗଜପତିଙ୍କ ଠାରୁ ଯେ ତାଙ୍କର ସେବା କେମିତି ଆମେ ଆଗାମୀ ଦିନରେ ପାଇବୁ। ଯାହାକି କଲ୍ୟାଣୀ ଦେବୀ ଯିଏ ରହିଥିଲେ ଆଜିଠାରୁ ତାଙ୍କୁ କୁହାଯିବ କଲ୍ୟାଣୀ ଦେବୀ ଗଜପତି କୁହାଯିବ। ଅନ୍ୟପଟେ ଗତକାଲି ରାଜସିଂହାସନ ଭାର ତୁଲାଇବା ପରଠାରୁ ଏଠାରେ ବହୁ ଲୋକଙ୍କ ଭିଡ଼ ରହିଛି, କାରଣ ଗଜପତି ଜିଲ୍ଲାରେ ଏହି ଯେଉଁ ପାରଳା ମହାରାଜଙ୍କ ଗଜପତି କହିବା କ'ଣ, ଗଜପତି ଗଞ୍ଜାମ ଫୁଲବାଣୀ ଅନେକ ଜିଲ୍ଲାରେ ସାରା ରାଜ୍ୟ ପାଇଁ ଅନେକ କିଛି କାମ କରି ଆସିଛନ୍ତି, ଯାହାଫଳରେ କି ଏଠାରେ ଏହି ଯେଉଁ ଜିଲ୍ଲାର ସମସ୍ତ ଲୋକ ଏଠାରେ ଯେଉଁ ନୂତନ ଭାବେ ଦାୟିତ୍ୱ ନେଇଥିବା କଲ୍ୟାଣୀ ଦେବୀ ଗଜପତିଙ୍କୁ ସାକ୍ଷାତ ମଧ୍ୟ କରିବା ପାଇଁ ଆସିଛନ୍ତି। ଗତକାଲି ଏହି ଯେଉଁ କାର୍ଯ୍ୟ ସରିବା ପରେ ଆଜିଠାରୁ ଯେଉଁ ରାଜକୀୟ ପରମ୍ପରା ରହିଛି, ସେହି ପରମ୍ପରା ଅନୁସାରେ ତାଙ୍କର ମଧ୍ୟ କାର୍ଯ୍ୟ ମଧ୍ୟ କରାଯିବ। ଏଠାରେ ବ୍ରହ୍ମପୁର ସାଂସଦ ମଧ୍ୟ ଆସି ପହଞ୍ଚନ୍ତି ସାକ୍ଷାତ କରିବା ପାଇଁ, ତା ସମେତ ଏଠାରେ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ଯେଉଁମାନେ ବଡ଼ ବଡ଼ ଅଫିସର ମଧ୍ୟ ରହିଛନ୍ତି, ଆସି ଏଠାରେ କଲ୍ୟାଣୀ ଦେବୀ ଗଜପତିଙ୍କୁ ସାକ୍ଷାତ